ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ମିଳନୀ। ବିଜୟ ଦିବସ ଉପଲକ୍ଷେ ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ନେତା। ଦ୍ୱିପାକ୍ଷିକ ସମ୍ବନ୍ଧରେ ଉନ୍ନତି, ନେବରହୁଡ୍ ଫାଷ୍ଟ ନୀତି ଭାରତର ଆଭିମୁଖ୍ୟ। କରୋନା ସମୟରେ ଦୁଇ ଦେଶ ମଧ୍ୟରେ ସମ୍ବନ୍ଧରେ ଦୃଢ଼ତା, ଭାରତର ବଙ୍ଗବନ୍ଧୁ ଭାବନା ଚିରନ୍ତନ। ବାପୁ ଓ ମୁଜିବୁର ରହମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପ୍ରଦର୍ଶନୀ। 55 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ଆରମ୍ଭ। ମୁଜିବୁର ରହମାନଙ୍କ ସମ୍ମାନରେ ଡାକ ଟିକେଟ ଉନ୍ମୋଚନ। ଆଜି ପ୍ରଧାନମନ୍ତ୍ରୀ ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଭର୍ଚୁଆଲ ମୋଡ୍‌ରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କାଲି ଦୁଇ ଦେଶରେ ବିଜୟ ଦିବସ ପାଳନ ହୋଇଯାଇଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ବିଜୟ ଦିବସ ଉପଲକ୍ଷେ 1971ର ଭାରତ ପାକିସ୍ତାନ ଯୁଦ୍ଧର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନା ସମୟରେ ଦୁଇ ଦେଶ ପରସ୍ପରକୁ ସହଯୋଗ କରିଛନ୍ତି ଓ ଏହା ସହିତ ଦୁଇ ଦେଶ ମଧ୍ୟରେ ସମ୍ବନ୍ଧ ଅଧିକ ମଜବୁତ ଓ ଗହିର ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ସମୟ ଦୁଇ ଦେଶ ପାଇଁ ଏକ ଚ୍ୟାଲେଞ୍ଜର ସମୟ ଥିଲା, ତଥାପି ଦୁଇ ଦେଶ ପରସ୍ପରକୁ ମେଡିସିନ୍, ମେଡିକାଲ ସାମଗ୍ରୀ, ସ୍ୱାସ୍ଥ୍ୟକର୍ମୀ ଓ ଏପରିକି ଭ୍ୟାକ୍ସିନ୍କୁ ନେଇ ଅନେକ ସହଯୋଗ କରିଛନ୍ତି। ଇସ୍ କଠିନ ସମୟ ମେ ଭାରତ ଓ ବାଂଲାଦେଶ କେ ବିଚ୍ ଅଚ୍ଛା ସହଯୋଗ ରହା, ଚାହେ ଓ ଦବାଇୟାଁ ୟା ମେଡିକାଲ ଇକ୍ୱିପମେଣ୍ଟ ହୋ ୟା ଫିର ହେଲ୍ଥ ପ୍ରଫେସନାଲ କା के साथ काम करना हो। वैक्सीन के क्षेत्र में भी हमारे बीच अच्छा सहयोग चल रहा है। भारत पाई नेबरहुड फास्ट नीति सर्वोपरि। यहां सहित भारत और बांग्लादेश मध्यरे कनेक्टिविटी रो विस्तार और नुआ प्रकल्प रो योजना दुई देशर संबंध को आहुरी सुदृढ़ करि परिछि। प्राय 55 वर्ष परे भारत और बांग्लादेश मध्यरे रेल लिंक आरंभ होईछि। ଏହା ଚିହ୍ନାହାଟିରୁ ହଲଦିବାଡ଼ିକୁ ସଂଯୋଗ କରିବ। ଶେଖ ମୁଜିବୁର ରହମାନ ଓ ମହାତ୍ମା ଗାନ୍ଧୀଙ୍କ ନୈତିକତା ଆଜି ବି ଯୁବକମାନଙ୍କୁ ପ୍ରେରଣା ଯୋଗାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହମାରେ ଦ୍ୱିପକ୍ଷୀୟ ସମ୍ବନ୍ଧୋଁ କେ ଲିଏ ଆପକି ନିଜି ପ୍ରତିବଦ୍ଧତା ଭି ସ୍ପଷ୍ଟ ହେ। ୟେ ମେରେ ଲିଏ ଗର୍ବ କି ବାତ ହେ କି ଆଜ ଆପକେ ସାଥ ବଙ୍ଗବନ୍ଧୁ କେ ସମ୍ମାନ ମେ एक डाक टिकट का विमोचन और बापू और बंगबंधु के ऊपर एक डिजिटल प्रदर्शनी का उद्घाटन करने का मौका मिल रहा है। मैं आशा करता हूं कि बापू और बंगबंधु की प्रदर्शनी हमारे युवाओं को प्रेरणा देगी। यही अवसर रे दुई महापुरुषों का जीवनी को नहीं एक प्रदर्शनी उद्घाटित हुई। ब्यूरो रिपोर्ट, अर्गस न्यूज।